ହେଇଛି ଭାରତୀ ଆଲୋ ପିଲାମାନେ କଣ ଖାଇବେ ସେମାନଙ୍କ ଭୋକିଲା ମୁହଁ ଯେତେବେଳେ ମୋ ଆଖି ଆଗକୁ ଆସି ଯାଉଛି ମୁଁ ପାଗଳ ହେଇଯିବି ମାଳତୀ ମୁଁ ପାଗଳ ହେଇଯିବି ତୁ ଯା ମତେ ଟିକେ ଏକୁଟିଆ ଛାଡ଼ିଦେ ଭିତରକୁ ଯା କଣ କରିବି ମୁଁ ବିଷ ପିଇଦେବି ମୁଁ ଆତ୍ମହତ୍ୟା କରିଦେବି ମୁଁ କଣ କରିବି ମୋ କଥା ତୋର ମନ ଅଛି ନା ସବୁ ବାତରି କରିବି ନା ମନ ଅଛି ଆଜ୍ଞା ଆପଣଙ୍କ ସବୁ କଥା ମନେ ଅଛି ମୋ କଥାଟା ମନେ ଅଛି ଆପଣଙ୍କ ଟଙ୍କାଟା ସୁଝି ଦେବି ସବୁ ସୁଝି ଦେବି ଟଙ୍କା ସୁଝି ଦେବୁ ଆଉ କିଛି ଦିନ ସମୟ ଦିଅନ୍ତୁ ବାପା ଏଟା ଟଙ୍କାରେ ଋଣ ନୁହେଁ ଯେ ଧାର ନେଇଛ ଧାରେ ଦେଇଦିଅ ଟଙ୍କାଟା କେମିତି ସୁଝିବୁ ମତେ କହିଲୁ କେମିତି ସୁଝିବି ହଁ ଆଜ୍ଞା ଇଏ ମୁଁ ବାହାରକୁ ଯାଇ ଦାଦନ ଖଟିବି ଆପଣଙ୍କ ଟଙ୍କାଟା ସୁଝିଦେବି ତା ନହେଲେ ମୋ ଘରଟିଏ ଖଣ୍ଡକ ବିକିକିରି ମୁଁ ଆପଣଙ୍କ ଟଙ୍କା ସବୁ ଦେଇଦେବି ଆଜ୍ଞା ସତ କହୁଛି ଆଜ୍ଞା ତୁ ବାହାରକୁ ଯିବୁ ଦାଦନ ଖଟିବୁ ତୋର ସେ ଘାଟି ବାଟି ଘର ବିକ୍ରି କରିକି ମତେ ଟଙ୍କା ସୁଝିବୁ ହେମନ୍ତ ତୁ ଯଦି ମୋ କଥାରେ ରାଜି ହୁଅନ୍ତୁ ଆମେ କୋଟି କୋଟି ଟଙ୍କା ଇନକମ୍ କରନ୍ତୁ ଉଠା କରନ୍ତୁ ଆଉ ମୋ ପରୀକ୍ଷା ଧନୀ ହେଇଯାଉଥିବେ ହେମନ୍ତ ଟିକେ ଚିନ୍ତା କଲୁ ଟିକେ ଗାଡ଼ି ଏ କୋଠା ଘର ଆପଣଙ୍କ ଭଳି ଧନୀ ସାଧେ ମୁଁ କେମିତି ଧନୀ ହେଇପାରିବି ଟିକେ କହୁନାହାନ୍ତି ଟିକେ କୁହନ୍ତୁ ଆଜ୍ଞା ଟିକେ କହୁନାହାନ୍ତି ମୁଁ କେମିତି ଆପଣଙ୍କ ଭଳି ଧନୀ ହେଇପାରିବି ଧନୀ କେମିତି ହୁଆ କାଲିଟା ଗାଡ଼ି କୋଠା ଘର ଧନୀ ଛାପନ ଦେଖୁଛୁ ନା ତାରା କରୁଛୁ କଣ କରୁଛୁ ମୁଁ ଆପଣଙ୍କ କଥା ମୁଁ ରାଜା ଗାଡ଼ି କରି କୋଠା ଘର କରି ପରୀକ୍ଷା ଧନୀ ହେଇଯିବ ଲାଗିଯାବେ ଆମର ଲାଗିଛି ଆର 10,000 ଟଙ୍କାଟା ଏ ଭାଇଆ ଏ ଟଙ୍କା ବଳରେ କଥା ବୁଲିଯିବୁ ନାଇଁ ଗାଡ଼ି ଭାଇଆ ଟଙ୍କା ମାଳତୀ ବାହାର ଦେଖି କଣ ହେଲା ତୁ ତ ଚକୁଳି ଖାଇବା ଲୋକ ଇଏ ବିନ୍ଧ କାହିଁ ଗଣୁଛୁ କହିଲୁ ଇଏ ଶୁଣୁ ଏଇ ଟଙ୍କାଟାକୁ ମୁଁ କୋଉଠୁ ଚୋରି କରିକି ମାରି କରି ଆଣିଲୁ ଏଇ ଟଙ୍କାଟାକୁ ମୋ ବୁଦ୍ଧି ଆଉ ବାବୁ ବେଳେ ମୁଁ ରୋଜଗାର କରିଛି ଟଙ୍କା ଘର ବନାବ ଟଙ୍କାଟାକୁ ଦଶରେ ରଖିବା ପାଖରେ ରଖିବା ତୋ ପାଖରେ ଯେମିତି ଖାଇବାକୁ ଦାନା ଗଣ୍ଡେ ନାହିଁ ତୋ ଗାଁରେ ବି ସେମିତି କିଛି ଲୋକ ଥିବ ଖାଇବାକୁ ଦାନା ଗଣ୍ଡେ ନଥିବ ଶୋଇବା ପାଇଁ ପିନ୍ଧିବା ପାଇଁ କପଡ଼ା ଖଣ୍ଡେ ବି ହେମନ୍ତ ସେମାନଙ୍କ ପାଇଁ ଗୋଟେ ବଢିଆ କାମ ସେମାନେ ବି କୋଟି କୋଟି ଟଙ୍କା ଇନକମ୍ କରିବେ ସେମାନେ ବି ଗାଡ଼ି କରିବେ କୋଠା ଘର କରିବେ ଗାଁକୁ ଗୋଟେ ରାଜମହଲ କରିବେ ସେମାନଙ୍କୁ ଡାକି
ଆରେ ମୋଟା ତୁ କଣ କରିବୁ ତୁ ସେମାନଙ୍କର ଲିଡର ମୁନା ତୁ ଲିଡର ସେମାନେ ତ ଚେଲା ନା ତୁ ଲିଡର ସେମାନେ ଚେଲା ଆପଣ ଶୁଣ ହଁ ସେ ଯାହା କହିବେ ତାଙ୍କ କଥା ମାନିବା ନମସ୍କାର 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 ତମାନେ ସବୁ କଣ କରୁଛୁ କିରେ କଣ କରିବୁ ଆଜ୍ଞା ଏ କିଛି କାମ ନଥିଲା ଘରେ ବସୁଛୁ ଖାଇବା ପାଇଁ ଗଣ୍ଡା ନାହିଁ ଆଜ୍ଞା ପିଲା ଛୁଆ ଖାଲି କେ ଘା ରେ ଘା ବିରକ୍ତ ଲାଗୁଛି ଆଉ ଏ କାମ କରିବ ତ ନିଶ୍ଚୟ କରିବୁ ଆଜ୍ଞା କଣ କରିବି କୋଟି କୋଟି ଟଙ୍କା ଇନକମ୍ କରିବ ଏ ଶହେ କି 200 ଆଉ କୋଟି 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 ଟଙ୍କା କଣ କରୁଛ କରିବ ତ କରିବୁ ନା ଆଣ୍ଟେ ମୁଁ ରାଜି ମୁଁ ବି ରାଜି ପଇସା କମେଇବା ପାଇଁ ଆପଣ ଯାହା କହିବେ ମୁଁ ତାହା ହେଲେ କାମଟା କଣ କରୁନାହାନ୍ତି ଏ ଶୁଣ ଆଜିକାଲି ଇଣ୍ଟରନ୍ୟାସନାଲ ମାର୍କେଟ ହାତୀ ଦାନ୍ତ ହରିଣ ମାଂସ ବାଘ ଛାଲ ବାଘ ଚମଡ଼ାର ଚାହିଦା ଏବେ ବହୁ ଟଙ୍କା କରିବ କୋଟି କୋଟି ଟଙ୍କା ଇନକମ୍ କରିବ କଣ କହୁଛ କରିବ ତ ଟଙ୍କା ହଁ ତୁ ଖାଲି ଟଙ୍କା ସ୍ୱପ୍ନ ଦେଖେ ଆମେ ସେ ଟଙ୍କା ସ୍ୱପ୍ନ ଦେଖିବା ନାହିଁ ଆଉ ତୁ ଜାଣିନୁ ବୋଧେ ଫରେଷ୍ଟର ବାଲା ପୁରା ଘୋଡେ ଘୋଡେ ଜଗୁଛନ୍ତି ଯଦି ଜଙ୍ଗଲରେ ଶିକାର କରୁ କରୁ ଫରେଷ୍ଟର ବାଲା ଧରି ଦେଲେ ଗଲୁ ଆଉ ଆରେ ଜୋରିମାନା ଦବୁ ଏବଂ ଜେଲ ଦଣ୍ଡ ପକେଇବୁ କେତେ ଜରିମାନା କହିଲୁ 50,000 ଜରିମାନା ତା ଛଡା 7 ବର୍ଷ ଜେଲ ଦଣ୍ଡ ଆମେ ଆଉ କରିବାରେ ତୁ କମିଟି କର ମୁଁ ଚାଲିଲି ତମାନଙ୍କୁ ପଇସା ପିତା ଲାଗିଲାଣି ପିଲା ଛୁଆ ସେମିତି ଭୋକ ଉପାସରେ ପଡିଥାଏ କେମିତି ଭୋକରେ ଥାଆନ୍ତୁ ଆରେ ଭୋକା ଫରେଷ୍ଟର ବାଲା ସିନା ଦିନରେ ଜଗୁଛନ୍ତି ରାତିରେ କିଏ ଜଗୁଛି ଏଇଠି ଅନେଇଲୁ ବନ୍ଧୁକଟାକୁ ଠିକ ଏମିତି ଧରି ଆଉ ଶିକାର ଦେଖି କଣ କହୁଛ ଟିକେ ଆରେ ବୁଝିପାରିଲ ନାଇଁ ଆରେ ମାନି ଯାଅ ଟଙ୍କା ରୋଜଗାର କରିବା ବଢିଆ ଆମେ କରିବୁ ହେଲେ ଯଦି ଫରେଷ୍ଟର ବାଲା ଆମକୁ ଧରିଦେଲେ ଆମର ପଛରେ ଅଛି ନା ବ୍ୟାଗର ଅଛି ପଛରେ ବି ଅଛି ए पैसा क्या न तेरे क्या अबे रोकड़ा है तो सब कुछ संभव है हेमंत ठीक है बुझ तू सब अच्छी मु अच्छी बे शिकार कर ठीक है देखोटी ए सुनो अरे पैसा का काई भी कोई को बोला तो चलो मु बाटी गोटे सबटा ठीक छाड़ ଟିକେ ପିଲେ ସାଇଡ ହେଇଛି ଟିକେ ଆଣ